ଏକ କାଉ ସୋଫା ଉପରେ ବସି ପରିବା କାଟୁଥିଲା ବେଳେ ଗୋଟେ ବାଇଗଣ ପୋଚା ଆଜିକାଲି ପରିବା ଯେତେ ଦାମ ହେଲାଣି ଦେଖିଲା ବେଳକୁ ଗୋଟେ ବାଇଗଣ ପଚା ଗୋଟେ କାମ କରୁଛି, ଆକୁ ଅଧା ଭାଗ କାଟିକି ବାହାର କରିଦେବି, ଆଉ ଅଧା ଭାଗ ବନେଇଦେବି। ଏମିତି ବି ପଇସା ବି ରହିଯିବ, ଆଉ ରୋଷେଇ ବି ହେଇଯିବ। ଆରେ ସାଙ୍ଗମାନେ, ତମ ଆଡ଼େ ବାଇଗଣର ରେଟ୍ କେତେ ଟିକେ କମେଣ୍ଟରେ ଜଣେଇଦେବେ। ଟୁନି, ମୁଁ କାଲି ତତେ ଗୋଟେ ନୂଆ ପ୍ୟାକେଟ ଖୋଲିକି ଦେଇଥିଲି ନା, ଏତେ ଜଲ୍ଦି କେମିତି ସାରିଦେଲୁ? ଲାଗୁଛି ତୁ ସବୁ ସର୍ଫ ପାଣିରେ ଧୋଇ ଦେଉଛୁ। ଚାଲ, ମୁଁ ତତେ ସର୍ଫ ଦେବି, ତୁ ସେଇଥିରେ ହିଁ ସଫା କରିବୁ। ଆରେ ଏ କ'ଣ ଟୁନି ଚଢ଼େଇ, ଚା ବସନଟା ଏଠି ରଖିଦେଇଛୁ? ମୁଁ ସେଥିରେ ଚା ଏବେ କରିଥିଲି, ଆଉ ସେଥିରେ ଯୋଉ ଚା ପତି ଥିଲା ଭାବୁଥିଲି ସେଇଥିରେ ସନ୍ଧ୍ୟା ବେଳେ କରିଦେଇଥାନ୍ତି। ତୁ ଆଣି ଏଠି ରଖିଦେଲୁ। କାନ ଖୋଲିକି ମୋ କଥା ଶୁଣ, ଏଥରକ ଯେକୌଣସି କାମ କରିବୁ ମତେ ପଚାରି କରିବୁ। ତୋ ମନମୁଖୀ କାମ କରିଦଉଛୁ ନା। ଆରେ ସୁନ୍ଦରୀ, ମୋର ଅଫିସ ଯିବାର ଡେରି ହେଇଯାଉଛି। ମୋ ଟିଫିନ ରେଡି କଲଣି ନା ନାହିଁ? ଏବେ ରେଡି କରିଦଉଛି। ଆରେ ଇଏ କଣ? ଆକୁ ତ ପଡିଶା ଘର ଦେଇଥିଲେ 2 ଦିନ ତଳେ, ତାହେଲେ ଆକୁ ହିଁ ମତେ କଣ ଦବ ଟିଫିନରେ? ଆରେ ତ କ'ଣ ହେଲା, ଏ ତ 2 ଦିନ ତଳେ ତ ଦେଇଥିଲେ, ଭଲ ଅଛି। ଆକୁ ନେଲେ ଗୋଟେ ଦିନର ପଇସା ବି ଆମର ବଞ୍ଚିଯିବ। ତମେ ସୁଧେଇବନି କେବେ? ଠିକ୍ ସେତିକି ବେଳେ କ'ଣ ଗୋଟେ ଭାଙ୍ଗି ଯିବାର ଆବାଜ ଆସିଲା। ଆରେ କ'ଣ ଭାଙ୍ଗିଦେଲୁ ଟୁନି ଚଢ଼େଇ ତୁ? ଏ ତୋର ଝିଅ ବହୁତ ବଦମାସ, ଆକୁ କାଲିଠୁ ଏଠିକି ଆଣିବୁନି। ଆରେ ହଁ, କପର ପଇସା ତୋର ମାସକ ଦରମାରୁ କାଟିଦେବି। ସେସବୁ ମୁଁ କିଛି ଜାଣିନି, ତୋ ଦରମାରୁ କାଟିବି ମାନେ କାଟିବି। କୌଣସି କାରଣରୁ ଟୁନି ଚଢ଼େଇ 2 ଦିନ ମେନସାପ ଘରକୁ କାମକୁ ଆସିନି। 3 ଦିନ ବେଳକୁ ଯେତେବେଳେ ମେନସାପ ଘରକୁ ଆସିଛି କାମ କରିବା ପାଇଁ। ଏସବୁ କ'ଣ ଟୁନି ଚଢ଼େଇ, ତୁ ଦେଖା ନାଉ 2 ଦିନ ହେଲାଣି, କ'ଣ ପାଇଁ? ମୁଁ ତତେ ଆଡଭାନ୍ସରେ ଟଙ୍କାଟେ ବି ଦେଇପାରିବିନି। ହଁ, ଏଇ ସବୁ ଲୋକମାନେ କିଛି ବି ହେଲେ ଭିକାରୀ ଭଳିଆ ଚାଲି ଆସିବେ ଟଙ୍କା ମାଗିବାକୁ। ଏଇ ସବୁ କହି ମେନସାପ ତା ସାଙ୍ଗ ସହିତ ଫୋନରେ କଥା ହେଲେ। ଆରେ ଚୁଟକି, କ'ଣ କହିବି, ଆଜିକାଲି ଏ ଚାକରାଣୀ ମାନେ ବହୁତ ନାଟ କଲେଣି। ଯେତେବେଳେ ଦେଖ ମୁହଁକୁ ଶୁଖେଇ ପଇସା ମାଗିବାକୁ ଚାଲି ଆସୁଛନ୍ତି, ଆଉ କହୁଛନ୍ତି ଯେତେବେଳେ କେତେବେଳେ କହୁଛନ୍ତି ଦେହ ଖରାପ ପୁଅର, କେତେବେଳେ ଝିଅର। ଆଜି ମୁଁ ତାକୁ କାମରୁ ବାହାର କରିଦେଲି। ଆଚ୍ଛା, ତୋ ନଜରରେ ଯଦି କିଏ ଥିବ ମତେ ଟିକେ କହିବୁ। ମେନସାପ କି ନଜର ଟୁନି ଚଢ଼େଇ ଉପରେ ପଡ଼ିଲା। ସେତିକି ବେଳଠୁ ଟୁନି ଚଢ଼େଇ ତଳକୁ ମୁହଁ କରି ଛିଡ଼ା। ଟୁନି ଚଢ଼େଇ, ତୁ ଏ ପର୍ଯ୍ୟନ୍ତ ଯାଇନୁ, ଏଠି ଛିଡ଼ା ହେଇଛୁ? ତତେ ଶୁଣାଗଲାନି କି କାମରୁ ବାହାର କରିଦେଇଛି ବୋଲି ତତେ? ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଉ ଏତେ ଗପ, ନିଜା ରୋଷେଇ ଘରେ କାମ କର। ଆରେ ହଁ, ଗଲାବେଳେ କିଛି ଚାଉମିନ ଅଛି, ନେଇଯିବୁ ତ ଝିଅ ରାନୀକୁ। ଟୁନି ଚଢ଼େଇ ଯେତେବେଳେ କାମରୁ ଘରକୁ ଆସିଲା, ମେନସାପ ଦେଇଥିବା ଚାଉମିନକୁ ବି ସାଙ୍ଗରେ ନେଇ ଆସିଲା। କିନ୍ତୁ ବିଚାରୀ ଟୁନି ଚଢ଼େଇକୁ ଜଣା ନଥିଲା 3 ଦିନର ବାସି ବୋଲି। ଆଉ ଟୁନି ଚଢ଼େଇ ତା ଝିଅକୁ ଚାଉମିନ ଖୁଆଇଦେଲା, ଆଉ ତାପରେ ଝିଅ ରାନୀର ବାନ୍ତି ଷ୍ଟାର୍ଟ ହେଇଗଲା। ଟୁନି ଚଢ଼େଇ ଜଲ୍ଦି ଡକ୍ଟର ପାଖକୁ ନେଇଯାଇ ଆଉ ଡକ୍ଟର ଟ୍ରିଟମେଣ୍ଟ କଲେ, ଆଉ କହିଲେ, ଭଉଣୀ, ତମେ ତାକୁ କଣ ଖାଇବାକୁ ଦେଇଛ ଯେ ତାର ଖାଇବା ଫୁଡ ପଏଜନ ହେଇଯାଇଛି? ଆଉ ମୁଁ ମେଡିସିନ ଦେଇଛି, ଜଲ୍ଦି ଠିକ ହେଇଯିବ। ଡକ୍ଟର ସେଇ ଚାଉମିନକୁ ଲାବୋରେଟୋରୀରେ ଟେଷ୍ଟ କରାଇ ଜାଣିଲେ ଯେ ସେ 3 ଦିନର ବାସି ଥିବାରୁ ଫୁଡ ପଏଜନ ହେଇଗଲା। ଡକ୍ଟର ଟୁନି ଚଢ଼େଇକୁ କହିଲେ ସବୁ, ଆଉ ଟୁନି ଚଢ଼େଇ ଜାଣିପାରିଲା କଞ୍ଜୁସ ମେନସାପ ଯୋଗୁଁ ଟୁନି ଝିଅର ଏଇ ଅବସ୍ଥା।